ଆଜି ହଠାତ୍ ବର୍ଷା ପାଗରେ ପକୁଡ଼ି ଖାଇବାକୁ ମନେ ହେଲା। ବେସନ ନେଇ ଆସିଲୁ, ତେଲ ନେଇ ଆସିଲୁ, କଡ଼େଇ ଗରମ କରି ତେଲ ପକାଇଦେଲୁ। ଆଉ ବେସନରେ କଟା ଆଳୁ ଆଉ ବାଇଗଣ କାଟିକିରି ପକାଇଦେଲୁ। ତାପରେ ଲୁଣ ପକାଇକିରି ସ୍ୱାଦ ଅନୁସାରେ ବେସନ ପ୍ରସ୍ତୁତ ହୋଇଗଲା। ଆଉ ବେସନ ପ୍ରସ୍ତୁତ ହେବା ପୂର୍ବରୁ ପିଆଜ ତ ପଡ଼ିବନି, ଶ୍ରାବଣ ମାସ, ସେଥିପାଇଁ ବିନା ପିଆଜ ରସୁଣରେ ବେସନ ପକୁଡ଼ି ଖାଇବାକୁ ଇଚ୍ଛା ହେଲା। ତାପରେ ବେସନକୁ ଗୋଳେଇ ଦେଇକରି ତେଲ ଗରମ ହେଇ ଆସିଲା ବେଳକୁ ବେସନ ଆସ୍ତେ ଆସ୍ତେ ପକାଇଦେଲୁ। ବେସନ ଯେମିତି ହେଇ ଆସିଲେ ତାକୁ ଏପଟ ସେପଟ କରି ଛାଣିଦେଲୁ। ଛାଣିଦେଲା ପରେ ତାକୁ କ'ଣ କଲୁ ନା ଛାଣିକିରି କଡ଼ାରେ କାଢ଼ିଦେଲୁ। ତାପରେ ବିଟ୍ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇକିରି ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇଦେଲୁ, କଲର୍ ଆସିଗଲା। ତାପରେ ବିଟ୍ ଲୁଣ ଲୁଣିଆ ଟିକେ ରାଗୁଆ ଲାଗିଲା। ମୋ ଝିଅକୁ ଦେଇଦେଲି, ଝିଅ ତ ଖାଇଦେଲା। ସମସ୍ତଙ୍କୁ ବାଟିକି ଦେଇଦେଲୁ। ସମସ୍ତେ ଖାଇଲେ ବହୁତ ଟେଷ୍ଟି ଆଉ ୟମ୍ମି ଲାଗୁଛି। ମୋ ଝିଅ ବି ଲକ୍ଷ୍ମୀନାର, ମୋ ଝିଅର ବି ଖାଇଲେ ବହୁତ ଟେଷ୍ଟି ଲାଗୁଥିଲା।